is Reporters Today, Odisha's fastest growing web news channel. ରାଜ୍ୟରେ ଆଜିଠାରୁ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ମୁନୁମୁଣ୍ଡା ସୋନପୁର ମୁଖ୍ୟ ରାସ୍ତାରେ ଥିବା ପୁଞ୍ଚ ହୋଟେଲ ଛକଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଓ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରବୀଣ ପଟ୍ଟନାୟକଙ୍କ ଉପସ୍ଥିତିରେ ରାସ୍ତାରେ ଆସୁଥିବା ଗାଡ଼ି ମୋଟର ଚାଳକମାନଙ୍କୁ ଅଟକାଇ ସେମାନଙ୍କଠାରୁ ଇ ମେସିନ୍ ବ୍ୟବହାର କରି ଯାଞ୍ଚ କରାଯାଉଛି। ମୋବାଇଲ ଧରିଛୁ ବାପା? ମୋବାଇଲ ତ ବୁଲୁ ନାହିଁ, ପ୍ୟାଣ୍ଟ ପିନ୍ଧିବାର ବୁଲୁ ନାହିଁ, ହ୍ୟାଣ୍ଡେଲ ବୁଲୁ ନାହିଁ, ହେଲମେଟଟା କାହିଁକି ନାହିଁ? ଆପଣଙ୍କର ମିରର, ମାନେ ମିରରଟା ବହୁତ ମୂଲ୍ୟବାନ, ତେଣୁକରି ମିରରକୁ, ମିରରକେ ସୁରକ୍ଷା ଦେବାର ଲାଗି ହେଲମେଟ ଲଗାଇ, ମିରର ହେଲମେଟ ପିନ୍ଧିଛି, ରହିଗଲେ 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 ସେଠି। ସହରର ବିଭିନ୍ନ ସ୍ଥାନରେ ଆମେ ଚେକିଂ କରୁଛୁ। ଏ ଚେକିଂ ଆଜିଠାରୁ ଆରମ୍ଭ ହେଲା, କଡ଼ାକଡ଼ି ନିଶ୍ଚିତ ଭାବରେ ପାଳନ କରାଯିବ। ସୁବର୍ଣ୍ଣପୁର ଜିଲ୍ଲାକୁ ଏକ ଦୁର୍ଘଟଣା ମୁକ୍ତ ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ଆମେ ପାରୁପଡ଼େ ଚେଷ୍ଟା କରିବୁ। ବିନା ହେଲମେଟରେ ଗାଡ଼ି ଚାଳନା, ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚାଳନା ଓ ତିନି ଜଣ ବସିଥିବା ଗାଡ଼ି ଚାଳକମାନଙ୍କୁ ମଧ୍ୟ ଏକ ମିଳିତ ସ୍କ୍ୱାଡ୍ ଗଠନ କରି କଡ଼ାକଡ଼ି ଭାବେ ଯାଞ୍ଚ କରି ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କଠାରୁ ଫାଇନ୍ କାଟୁଥିବା ଦେଖିବାକୁ ମିଳିଛି। ଏହି ଗାଡ଼ି ମୋଟର ଯାଞ୍ଚରେ ସୋନପୁର ଏସ୍ଡିପିଓ ମିହିର ପଣ୍ଡା, ଆଞ୍ଚଳିକ ପରିବହନ ସହକାରୀ ଅଧିକାରୀ ସୁଭାଷିଷ ସାହୁ, ମୋଟରଯାନ ଜୁନିୟର ଏନ୍ବିଆଇ ଜନପଦ କୁଲୁ, ସୋନପୁର ଟାଉନ ଥାନା ଆଇଆଇସି ଲୋକେଶ୍ୱର ସାହୁ, ଏଏସ୍ଆଇ ଅବିନାଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ, 2019 ମସିହାରେ ମୋଟର ଭେହିକଲ ଆକ୍ଟ 1989 ଆମେଣ୍ଡମେଣ୍ଟ ହୋଇଥିଲା, ସେଠି ଫାଇନ୍ ସବୁ ବହୁତ ମାତ୍ରା ବଢ଼ିଯାଇଥିଲା। ମାନ୍ୟବର ସରକାର ତାକୁ 6 ମାସ ପାଇଁ କୋହଳ କରିଥିଲେ, ସେ କୋହଳ ପରିସୀମା ଗତକାଲି ସରିଗଲା। ତ ଆଜି ଆମେ ଏନ୍ଫୋର୍ସମେଣ୍ଟ ଷ୍ଟାର୍ଟ କରୁଛୁ। ଏନ୍ଫୋର୍ସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ କନସିଷ୍ଟେନ୍ସ କରୁଛୁ, କିନ୍ତୁ ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ହେଲମେଟ୍ ପିନ୍ଧନ୍ତି, ତାକୁ ଆମେ ଫାଷ୍ଟ ଏନ୍ଫୋର୍ସମେଣ୍ଟ କରିବୁ। ଆଜି ଯେଉଁମାନେ ସେ ଭାଲୁଏସନ୍ କରୁଛନ୍ତି, ତାଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରାଯାଉଛି। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।